ବିଜେଡିର ଅଧିକାଂଶ ବିଧାୟକ କ୍ରସ୍ ଭୋଟିଂ କରିବାର ନଜର ଆସିବ। ଯେଉଁମାନେ କରିବେ, ତାଙ୍କ ଉପରେ କ'ଣ ଦଳ କାର୍ଯ୍ୟାନୁଷ୍ଠାନ ନେବ? କେଉଁମାନେ କରିବେ ବୋଲି ଆପଣଙ୍କ ପାଖରେ ଖବର? କାଲି ମଧ୍ୟ ପାଞ୍ଚ ଛଅ ବିଧାୟକ ଅନୁପସ୍ଥିତ ଥିଲେ। ସେମାନେ କରିବେ ବୋଲି ଆପଣଙ୍କୁ କହିଛନ୍ତି? କେଉଁମାନେ କହିଛନ୍ତି ଆପଣଙ୍କୁ ବା ଗଣମାଧ୍ୟମକୁ, ଆମେ ଦଳ ବିରୁଦ୍ଧରେ ଭୋଟ ଦେବୁ ନାହିଁ, କ୍ରସ୍ ଦଳ ବିରୁଦ୍ଧରେ ଭୋଟ ଦେବୁ, କ୍ରସ୍ ଭୋଟିଂ କରିବୁ? ଆପଣ ଜାଣନ୍ତି, ଇଏ ଗୋଟିଏ ହେଉଛି ମାନେ ଲଢ଼େଇ, ଲଢ଼େଇରେ ପକ୍ଷ ପ୍ରତିପକ୍ଷ। ତେଣୁ ସ୍ୱାଭାବିକ ଭାବରେ କେତେ କଥା ତାଙ୍କୁ ସୁହାଇଲା ଭଳି ବା ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ସେ କେତେ କଥା କହିବେ, ଅସତ୍ୟର ସେମାନେ ମଧ୍ୟ ଅବତାରଣା କରିବେ। ତା ଉପରେ ପ୍ରତିକ୍ରିୟା କାହିଁକି ଦେବା? ଏତିକି ଖାଲି ଜାଣନ୍ତୁ, ସେଗୁଡ଼ିକ ସବୁ ଭୁଲ ପ୍ରମାଣିତ ହେବ। ସେଇପାଇଁ ଅସୁବିଧାଟା ହେଉଛି କ'ଣ କି, ମାନେ ଗଣମାଧ୍ୟମ ଯଦି ନିରପେକ୍ଷ ରହନ୍ତା, ତା ଆଲୋଚନା କରିବାକୁ ଭଲ ହୁଅନ୍ତା। ଏକପାଖିଆ ଗଣମାଧ୍ୟମ ସହିତ ଆଲୋଚନା କ'ଣ କରିବ? ତେଣୁ ଅଧିକ ଆଲୋଚନା ଅନାବଶ୍ୟକ। ଆପଣ ସଦିଚ୍ଛା ଆପଣ ଆମ ପ୍ରତି ଥାଉ। ଆମେ ଆଶାବାଦୀ, ଆମର ପ୍ରାର୍ଥୀ ଜଣେ ସିଧାସଳଖ ଦଳୀୟ ପ୍ରାର୍ଥୀ ଆଉ ଜଣେ ଆମର ସମର୍ଥିତ ପ୍ରାର୍ଥୀ ଜିଣିବାର ସମ୍ଭାବନା ଉଚ୍ଚ।